ଦଶହରାରେ ଦେଖନ୍ତୁ ଏଠି ଆମର ଖେଳ ଏବେ ଷ୍ଟାର୍ଟ ହେଇଯିବ। ତ ଆଗକୁ ଆହୁରି ବହୁତ ଗୁଡ଼ିଏ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା। ଆହୁରି ସେପଟେ ବହୁତ ଗୁଡ଼ିଏ ଲୋକ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ। ଯୋଉଟାକୁ ଦେଖିବା ପାଇଁ ଚାହୁଁଛନ୍ତି ଏଇଠି ନମ୍ବରରେ ଯାଆନ୍ତୁ। ଚାଲନ୍ତୁ। ଖେଳ ଷ୍ଟାର୍ଟ ହେଇଛି। ଦେଖ ଖଣ୍ଡା କେମିତି ଫୁଟଉଛନ୍ତି। ଚାଲନ୍ତୁ ବହୁତ ଭିଡ଼ ହେଇଛି। ଚାଲନ୍ତୁ ଯିବା। ଆହୁରି ଆସୁଛନ୍ତି ଗାଈ ପାଖରେ ବହୁତ 3-4ଟା ଖଣ୍ଡେ କଣ ରଖାଯାଇଛି। ତ ଚାଲନ୍ତୁ ଦେଖିବା ଖେଳ ପ୍ରଦର୍ଶନ ଏଠି ହେଉଛି। ଚାଲନ୍ତୁ ଆଗକୁ। ପ୍ରବଳ ଆହୁରି ସାଉଣ୍ଡ ଅଛି। ଚାଲନ୍ତୁ ଦେଖଉଛି ଆପଣଙ୍କୁ। ଘୋଡ଼ା ଉପରେ କେମିତି ଆସୁଛନ୍ତି। ସାଉଣ୍ଡ ବାହାରକୁ ମିଳିବ। ଗହଳି ପ୍ରବଳ। ତ ଦେଖନ୍ତୁ ଗୀତ ସବୁ ଆସୁଛି, ଡ୍ୟାନ୍ସ କରୁଛି। ତ ଚାଲନ୍ତୁ ଟିକେ ଏନ୍ଜୟ କରିଦେବା। ପେଟ୍ରୋଲ ଖାଇଛନ୍ତି ଭିତରେ ଯେଉଁ ଅଡ଼ା ଗଣିବାକୁ
ଚାଲୁ ବାହାରକୁ ଯିବା ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଚାଲନ୍ତୁ ଯିବା ଆଗକୁ। ଆପଣମାନଙ୍କୁ ଦେଖାଉଛି ଭିତରକୁ ଯିବା ଅଛନ୍ତି
ବିଷୟରେ ଟିକେ କଥା ପଡ଼ିବା। ତ ସାଙ୍ଗମାନେ ସରି ମୁଁ ଅର୍ଜେଣ୍ଟ କାମରେ ଟିକେ ଯାଇଥିଲେ ଭାରି, ତ ରାତି ହେଇଗଲା, ମୁଁ ଆପଣମାନଙ୍କୁ ଖେଳ ଦେଖାଇ ପାରିବିନି। ରାବଣ ପୋଡ଼ି ହବ ଏବେ। ଚାଲ କୁଆଡେ ଯିବା? ରାତି ହେଇଗଲା, ତ ସାଙ୍ଗମାନେ ସରି ମୁଁ ଆପଣମାନଙ୍କୁ ଖେଳ ଦେଖାଇ ପାରିଲିନି, କାହିଁକିନା ମୁଁ ଅର୍ଜେଣ୍ଟ କାମରେ ତ ଯାଇଥିଲେ ଭାରି। ସାଙ୍ଗମାନେ ଦେଖନ୍ତୁ କେତେ ଗହଳି ହେଇଛି। ମୁଁ ସେମାନଙ୍କୁ ଦେଖାଇ ପାରିନଥିଲି, ଆଉ ଟିକେ ଭିଡ଼ିଓ ଗହଳିରେ କରିଥିଲି, ମୁଁ ଯିବାକୁ ତାପରେ ପଡ଼ିବ। ପକେଇଦେଲି ପଛରେ ଚାଲନ୍ତୁ। ବହୁତ ଗହଳି ଭିତରେ ମୋତେ ଏଥିରେ ପଶିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଏଠି ମୋ ସାଙ୍ଗମାନଙ୍କୁ ଦେଖା ହେଇଗଲେ 2 ଜଣ ଖଣ୍ଡେ ଭାଇ ଭଳିଆ, ତ 2 ଜଣ ଦେଖା ହେଇଗଲେ, ତାଙ୍କ ସହିତ ଟିକେ କଥା ହେଲି। ଏଇଠି ତ ସାଙ୍ଗମାନେ ଦେଖନ୍ତୁ କେତେ ଗହଳି ହେଇଛି, ଏତେ ଗହଳି ଭିତରେ ଯିବାକୁ ପଡୁଛି। ତ ଚାଲନ୍ତୁ, ଏ ମୋ ସେମାନେ ସାଙ୍ଗମାନେ ଟିକେ ଦେଖା ଭେଟ କଥାବାର୍ତ୍ତା ହେଇଗଲା। ତ ଚାଲନ୍ତୁ ଦେଖିଦେବା ଟିକେ। କୁହ ଟିକେ କଥା ହେଲି, ଚାଲିଲୁ ଦକ୍ଷିଣା ରାବଣ ପୋଡ଼ି ହବ ହେଲା। ଆଗକୁ ଯିବା। ଆସ ଖାଇବା ପାଇଁ ମୁଁ ଟିକେ ଚାଲ କହିଲେ, ଖାଇବା ପାଇଁ ଗଲାବେଳକୁ ସେଠି ଖାଇଲିନି, ଖାଲି ଆସ ଆସ ବୁଲିକି ଆମର ଆଇଲି, ଖାଇବା ମାନେ ଭୋକ ଷ୍ଟାର୍ଟିଂ। ପ୍ରବଳ କଲା। ତ ଖାଇବା ପାଇଁ ଗଲି, ତ ଭିଡ଼ ଯୋଗୁଁ ଖାଇପାରିଲି ନାହିଁ, ପଳେଇ ଆସିଲି। ପ୍ରଶ୍ନ କାର୍ଯ୍ୟକ୍ରମକୁ ଆଗକୁ ବଢିବା ପାଇଁ ଦଉନାହାନ୍ତି, କ୍ଷମା ଚାହୁଁଛି। ନିଶ୍ଚିତ ଫେରିବି ଭାଇ ଆସନ୍ତାକାଲି। ସାଙ୍ଗମାନେ ପୁଣି କେହି ମୋତେ ଚିହ୍ନି ଆପଣମାନଙ୍କୁ ପାରୁନାହାନ୍ତି, ମଜାଦାର ପ୍ରଶ୍ନ ନ ନେଇ ଚିହ୍ନିବା ବି ଦରକାର, କାହିଁକିନା ଆସନ୍ତାକାଲି ମୁଁ ଫେରିବି ଠିକ୍ 3ଟା ବେଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ହଉ ଚାଲ ଆଗକୁ ଯିବା। ମୋତେ ପୁରା ଛେକିକି ଗଲି, ତ ଗହଳି ପ୍ରବଳ ହେଇଛି, ଭିଡ଼ ପ୍ରବଳ ହେଇଛି। ଏବେ ରାବଣ ପୋଡ଼ାଯିବ, ତ ଚାଲନ୍ତୁ ଦେଖି ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ ଏଇଠି ଚାଲିଛି, କିଛି କହିହବନି, ପରେ କହିବି। ଖୋଜି ଖୋଜି ଆସିଲୁ ଘର। ଜାଗା ହବ, ଚାଲନ୍ତୁ ଦେଖିଦେବା। କିଛି ସମୟ ପରେ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଯେଉଁ ଭାଇମାନଙ୍କୁ ଦାୟିତ୍ୱ ତ ଦିଆଯାଇଥିଲା, ଦୟାକରି ଏଇଠି ମାଙ୍କର ସେମାନେ ମୂର୍ତ୍ତି ଅଛି, ତ ହନୁମାନ ସାଙ୍ଗମାନେ ମନ୍ଦିର ସରି ପାଖକୁ ମୁଁ ଚାଲି ଯାଆନ୍ତୁ। ଏଠି ଟିକେ ଖ୍ୟାଲ କରିପାରିଲିନି, ତ ଆପଣ ଫଟୋ ଦେଇଦେବି। ଏତେ ଟିକେ ଖ୍ୟାଲ କରିପାରିଲି, କ୍ୟାମେରା ବୁଲିଲାନି, ତ ଏବେ ବି ପଳେଇଲି, କ'ଣ କରିବା। ଏବେ ବ୍ୟସ୍ତ ହେଉଥିଲେ ତ ମୁଁ ସେଥିଯୋଗୁଁ ବ୍ୟସ୍ତରେ ପଳେଇଗଲି, ତ ସାଙ୍ଗମାନେ ଫଟୋ ଦେଇଦେବି। ଘରେ ଗୋଟେ ପୂଜା ହେଇଗଲେ ଫଟୋ ଦେଇଦେବି। ଆହୁରି ବହୁତ ସେହିପରି ରାବଣ ଅଛି, ଆଉ ଯେଉଁ ଏଇଠି ଆଡ଼େ ଗୋଟେ ଲାଇଟ୍ ଲାଗିଥିଲା ସେଠି ଆଗ ହେଉଥିଲା, ତ ଏବେ ସେଠି ହନୁମାନ ମୂର୍ତ୍ତି ଗୋଟେ ଅଛି, ସେଠି ଆଉ କରାହେଉନି, ଆଉ ବର୍ତ୍ତମାନ କରାଯାଉଛି। ସେ ଯେଉଁ ରୋଡ଼ ଅଛି ସେଇ ସାଇଡ଼୍ରେ ହିଁ କରାଯାଉଛି ଏବେ। ତ ଯିବା ଆମେ, ତ ଏଠି ଏକ ମହିଳା ସହିତ କଥା ହେଉଛନ୍ତି, ତ କଥା ହେଇସାରିଲେ ତ ଆମେ ଚାଲୁ ଉପରକୁ ଏବେ। ତ ଏଠି ଦେଖ ରାବଣ ଅଛି, ଆଉ ରାମ ସୀତା ଏକା ଅଛନ୍ତି, ଦେଖ ମୁଁ ଆପଣଙ୍କୁ ଏବେ ଦେଖାଉଛି। ଚାଲ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଏଇ ଯେ କାଳିମା ଅଛନ୍ତି, ଆଉ
ରାମ ଲକ୍ଷ୍ମଣ ସୀତା ଅଛନ୍ତି, ରାବଣ ବି ଅଛନ୍ତି, ହନୁମାନ ବି ଅଛନ୍ତି। ବିଜୟ ସାହୁଙ୍କୁ ଅନୁରୋଧ କରୁଛୁ ଦୟାକରି ସୂଚନା କେନ୍ଦ୍ର ପାଖକୁ ରାମ ଆସନ୍ତୁ। ଲକ୍ଷ୍ମଣ ସୀତା ଏଇଠି ପ୍ରକାଶ ଅଛନ୍ତି। ସାହୁ ବିଜୟ ତ ସାହୁ ରାବଣ ସେ ଆରପଟେ ଅଛି, ଲୋକମାନେ ଘେରି ଦେଇଛନ୍ତି ତ ଶାରଦା ସେ ଦେବୀ ମା ଦେଖାଯାଉନି। ଦୁର୍ଗାଙ୍କର ଆଜ୍ଞା ଲଡୁ ତ ଏପଟେ କାଳିମା ବି ଅଛନ୍ତି ସାଇଡରେ। ତ ଚାଲ ଉପରକୁ ଯିବା। ମୁଁ ଜାଣିଛି। ଏଠି ଆମର ରାବଣ ବୁଡ଼ି ହେଉଛି। ରାବଣ ପୁରା ଅନ୍ଧାର ହେଇଯାଇଛି। ତ ସାମନେ ସେ ଯୋଉ ଲାଇଟ୍ ପଡୁଛି ସେଠି ଆପଣଙ୍କୁ ଦେଖାଯାଉନି। ଚାଲନ୍ତୁ ଦେଖିବା ଆଗକୁ। ତମେ କାଦୁଆଡେ ପଇ ଯାଉଛ ଆଉ। ତ ବାଣ ଫାଣ ସବୁ ଫୁଟା ଯାଉଛି। ଏଠି ପୁରା ପ୍ରବଳ ବାଣ ସେଟିଂ କରିକି ରଖାଯାଇଛି। ତ ରାମ ଲକ୍ଷ୍ମଣ ସୀତା କେତେବେଳେ ରାବଣ ହରଣ ଆଜି ଇଆଡେ କରିବ, ରଖୁଛି। ରାବଣ ଯେତେବେଳେ ହରଣ କରିବ ତ ସେତେବେଳେ ଏ ବାଣ ସବୁ ଫୁଟାଯିବ। ଆଉ ସେମାନେ ତାପରେ ରାବଣକୁ ଜଳିଦେବେ। ରାମ ଲକ୍ଷ୍ମଣ। ତ ଚାଲନ୍ତୁ ଦେଖେଇବି ଯେ ଆହୁରି ଅଛନ୍ତି। ଦେଖ ଜୁମ୍ କରିକି ମୁଁ ଦେଖଉଛି। ସେଇଠି ଏବେ ରଖିଛନ୍ତି ରାବଣକୁ, କାହିଁକିନା ଏପଟ ସାଇଡ଼ରେ ରଖାଯାଏ ସବୁ ବର୍ଷ। ତ ଏ ବର୍ଷ ସେଠି ମୂର୍ତ୍ତି ଗୋଟେ କରାହେଇଛି ତ ସେଠି ଆଉ ରଖିନାହାନ୍ତି, ତ ଏଇପଟ ସାଇଡ଼ରେ ରଖିଛନ୍ତି। ତ ଚାଲନ୍ତୁ ଦେଖିବା। ତାଙ୍କୁ ଧନ୍ୟବାଦ ଦେବି। ଆମ ଗ୍ରାମକୁ ଏବଂ ଗ୍ରାମବାସୀଙ୍କୁ ଉତ୍ସାହିତ କରିଛନ୍ତି। ଏ ଏରିଆର ଏକ ଡେରେଙ୍ଗା ଗୋଟେ ନାଁ ବି ଅଛି। ତାଙ୍କ ସହଯୋଗ କ୍ରମେ ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ଲୋକମାନେ ପୁରା ଭିଡ଼ ଜାମ୍ ଭିତରେ ପୁରା ସାଙ୍ଗମାନେ ବସନ୍ତି। ଦେଖନ୍ତୁ ରାବଣ ଏଠି ତ ଅଛନ୍ତି। ଚାଲନ୍ତୁ ଦେଖିଦେବା। ହେଇକି ମାମୁଁ ଜଣେ ମିଳିଗଲେ ସେଠି। ତ ମୁଁ ବ୍ଲକ୍ ବନଉଥିଲି ନା, ସେଥି ଯୋଗୁଁ ସେ ଆଉ ମୋତେ ଚିହ୍ନିପାରିଲାନି। ଏତେ ଲୋକ ଭିଡ଼ ଆଗରୁ କେମିତି ମୋତେ ଚିହ୍ନିବ। ତ ଚାଲନ୍ତୁ ଦେଖିଦେଉଛି ପୁରା ରାବଣ। ତ ଦେଖାଯାଉଛି ରାବଣକୁ। ରାବଣ କାହାକୁ ଆସିନି। ଏବେ ତାଙ୍କର ପ୍ରଶାସନ ବି ଆସିବ। ରାବଣକୁ ପ୍ରଶାସନ କରି ଆଣିବେ, ତାପରେ ଯାଇକି ଏଠି ନୂଆ ବାଣ ଫୁଟିବ। ସାଙ୍ଗମାନେ ତ ଏଠି ବାଣ ଫାଣ ସବୁ ସେଟିଂ ହେଇଯାଇଛି। ତ ସାଙ୍ଗମାନେ ଦେଖିଲେ, ତାପରେ ପ୍ରଶାସନ ଆର ବ୍ଲକ୍ରେ ଦେଖିବେ। କ'ଣ ପାଇଁ ନା ଏଥିରେ ବହୁତ ବଡ଼ ହେଇସାରିଲାଣି। ତ ଆଜି ପାଇଁ ରହୁଛି ସାଙ୍ଗମାନେ। ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।